ଏବେ ଦେଖିବା 2 ନମ୍ବର ପରବର୍ତ୍ତୀ ଯୁଗର ସାମାଜିକ ରାଜନୈତିକ ଅର୍ଥନୈତିକ ଧାର୍ମିକ ସଂଗଠନ ଉପରେ ଆଲୋକପାତ କର। ଉପକ୍ରମ ଋଗ୍ବେଦିକ ଯୁଗର ସମାପ୍ତି ପରେ ପ୍ରାଚୀନ ଭାରତରେ ସଭ୍ୟତାର ଅନ୍ୟ ଏକ ଯୁଗ ସୃଷ୍ଟି ହୋଇଥିଲା। ତାହା ହେଉଛି କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ଏହି ଯୁଗରେ ରଚିତ ଥିଲା ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହି ସମୟରେ କୁରୁ, ପାଞ୍ଚାଳ, କାଶୀ, ବିଦେହ, ମତ୍ସ୍ୟ, ଗାନ୍ଧାର ଆଦି ରାଜ୍ୟର ଅଭ୍ୟୁଦୟ ଘଟିଥିଲା, ମାନେ ସୃଷ୍ଟି ହୋଇଥିଲା। ତାପରେ ଦେଖିବା ସାମାଜିକ ବ୍ୟବସ୍ଥା। କାଳକ୍ରମେ ସମାଜର ଚତୁଃ ବର୍ଣ୍ଣର ଅଭ୍ୟୁଦୟ ଘଟିଥିଲା। ସାମାଜିକ ବର୍ଣ୍ଣ ବ୍ୟବସ୍ଥାର ସର୍ବୋଚ୍ଚ ସ୍ଥାନରେ ଥିଲା କିଏ? ବ୍ରାହ୍ମଣ। ଦ୍ୱିତୀୟରେ ରହିଥିଲେ କ୍ଷତ୍ରିୟ, ତୃତୀୟରେ ରହିଛନ୍ତି ବୈଶ୍ୟମାନେ, ଶେଷରେ ଶୂଦ୍ର ଜାତି। ଜାତି ପ୍ରଥା ବଂଶାନୁକ୍ରମେ ହୋଇଗଲା। ଅପରପକ୍ଷେ ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ 4 ଆଶ୍ରମ ସୃଷ୍ଟି ହୋଇଥିଲା। ଏହି ଆଶ୍ରମ ଥିଲା ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ। ପରବର୍ତ୍ତୀ ଯୁଗରେ ଶିକ୍ଷାର ଆଦର ଥିଲା। ପିଲାମାନେ ଗୁରୁକୁଳରେ ରହି ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କୁ ଶୂଦ୍ର ସହିତ ତୁଳନା କରାଯାଉଥିଲା। ପିତାଙ୍କ ଇଚ୍ଛାରେ କନ୍ୟାର ବିବାହ ସମ୍ପନ୍ନ ହେଉଥିଲା। ସମାଜରେ ବାଲ୍ୟ ବିବାହ ଏବଂ ଯୌତୁକ ପ୍ରଥା କଳଙ୍କିତ ହୋଇଥିବାରୁ ସମାଜ ବହୁ ଜଟିଳ ପରିସ୍ଥିତି ଦେଇ ଗତି କରିଛି। ଜାତି ପ୍ରଥା, ବାଲ୍ୟ ବିବାହ, ଯୌତୁକ ଆଦିର କଳଙ୍କିତ ପ୍ରଥା ସମାଜରେ ପ୍ରବେଶ କରିଥିଲା। ନାରୀମାନଙ୍କୁ ପୁରୁଷଠୁ ତଳେ ରଖୁଥିଲେ ସର୍ବଦା। ଏପରି ରହିଛି ସାମାଜିକ ବ୍ୟବସ୍ଥା। ତାପରେ ଦେଖିବା କ'ଣ ନା ରାଜନୈତିକ ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ ରାଜାମାନଙ୍କର ଶକ୍ତି ବୃଦ୍ଧି ପାଇଥିଲା। ରାଜା ପ୍ରଜାମାନଙ୍କୁ ଭାଗ ନାମକ କର ଦେଉଥିଲେ। ରାଜା ନିଜକୁ ରାଜାଧିରାଜ, ସମ୍ରାଟ, ଏକରାଟ ଉପାଧିରେ ଭୂଷିତ କରିଥିଲେ। ଯୁଦ୍ଧରେ ଜୟଲାଭ କରିବା ପାଇଁ ଯଜ୍ଞ ଆୟୋଜନ କରୁଥିଲେ। ରାଜାଙ୍କ କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କର ଧନଜୀବନ ସୁରକ୍ଷା କରିବା। ଦଣ୍ଡ ବିଧାନ ବ୍ୟବସ୍ଥା ଅତୀବ କଠୋର ଥିଲା। ପିତାଙ୍କର ମୃତ୍ୟୁ ପରେ ବଡ଼ ପୁତ୍ର ସମ୍ପତ୍ତିର ଅଧିକାରୀ ହେଉଥିଲା। ନାରୀ ଏବଂ ଶୂଦ୍ରମାନଙ୍କର ସମ୍ପତ୍ତିଗତ ଅଧିକାର ପରବର୍ତ୍ତୀ ବୈଦିକ ଯୁଗରେ ନଥିଲା। ରାଜନୈତିକ ସଂଗଠନ ବଳିଷ୍ଠ ଓ ସମୟ ଉପଯୋଗୀ ଥିଲା। ତାପରେ ଦେଖିବା ଅର୍ଥନୈତିକ। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ଅର୍ଥନୈତିକ କାର୍ଯ୍ୟକଳାପ ପୂର୍ବ ଅପେକ୍ଷା ଅଧିକତର ବ୍ୟାପକ ହୋଇଥିଲା। ଏହି ସମୟରେ ଅର୍ଥନୈତିକ ବ୍ୟବସ୍ଥା ପରିବର୍ତ୍ତନ ଦେଖାଦେଇଥିଲା। କୃଷି କ୍ଷେତ୍ରରେ ବହୁ ଉନ୍ନତି ସାଧିତ ହୋଇଥିଲା। ବିଭିନ୍ନ ପ୍ରକାର ଶସ୍ୟ ଚାଷ କରୁଥିଲେ। ଆର୍ଯ୍ୟମାନେ ବୁଣାକାର, ସ୍ୱର୍ଣ୍ଣକାର, ବାରିକ, ରଜକ, ଗୃହ ନିର୍ମାତା, ମାଂସ ବିକ୍ରୟକାରୀ, ବଣିକ, ଲୌହଚାର, କୁମ୍ଭକାର ଆଦି ଥିଲେ ଅନ୍ୟତମ। ସ୍ୱର୍ଣ୍ଣ, ଲୌହ, ରୌପ୍ୟ, ତାମ୍ର, ସୀସା ଓ ବ୍ରୋଞ୍ଜ ଅସ୍ତ୍ରଶସ୍ତ୍ର ପ୍ରସ୍ତୁତ କରୁଥିଲେ। କୃଷି କାର୍ଯ୍ୟ ସହିତ ପଶୁପାଳନ ଏମାନଙ୍କର ଅନ୍ୟତମ ଜୀବିକା ଥିଲା। କୃଷିକ୍ଷେତ୍ର ପ୍ରସ୍ତୁତ ପାଇଁ ଆର୍ଯ୍ୟମାନେ ଜଙ୍ଗଲ ନଷ୍ଟ କରୁଥିଲେ। ଗଧ, ଘୋଡ଼ା, ରଥ, ହାତୀକୁ ପରିବହନ କାର୍ଯ୍ୟରେ ବିନିଯୋଗ କରାଯାଉଥିଲା। ଡଙ୍ଗା, ଜାହାଜ, ଜଳପଥର ବ୍ୟବହାର କରାଯାଉଥିଲା। ରାଜାମାନେ କର ଆଦାୟ କରୁଥିଲେ। ପ୍ରଜାମାନଙ୍କଠାରୁ ଏପରି ଆର୍ଯ୍ୟମାନଙ୍କର ଅର୍ଥନୈତିକ ଅବସ୍ଥା ରହିଥିଲା। ତାପରେ ଦେଖିବା ଧାର୍ମିକ। ପରବର୍ତ୍ତୀ ବୈଦିକ ଯୁଗରେ ନୂତନ ଦେବଦେବୀ ପୂଜାର ପ୍ରଚଳନ ହୋଇଥିଲା। ଇନ୍ଦ୍ର, ବରୁଣ, ଅଗ୍ନି, ଉଷା, ସରସ୍ୱତୀ, ମରୁତ ଆଦି ଦେବାଦେବୀଙ୍କ ପ୍ରତି ଆଗ୍ରହ କମିଯାଇଥିଲା। ସେମାନେ ନୂତନ ଦେବଦେବୀଙ୍କୁ ପୂଜା କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ପୂଜା ବିଶେଷ ଭାବରେ ପ୍ରସାର ହୋଇଥିଲା। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା ଏବଂ ଶିବ ଧ୍ୱଂସକର୍ତ୍ତା ରୂପେ ପୂଜିତ ହେଉଥିଲେ। ଏଥିସହିତ ଗଣେଶ, କାର୍ତ୍ତିକ, ପାର୍ବତୀ, ଲକ୍ଷ୍ମୀ, ଦୁର୍ଗା, କାଳୀ ଏବଂ ସରସ୍ୱତୀ ଆଦି ପୂଜା ପାଇବାକୁ ଲାଗିଲେ। ଗନ୍ଧର୍ବ, ଅପ୍ସରା, ନାଗ, ବିଦ୍ୟାଧରଙ୍କୁ ମଧ୍ୟ ସେହି ସମୟରେ ପୂଜା କରାଯାଉଥିଲା। ତାପରେ ଦେଖିବା ପରବର୍ତ୍ତୀ ଯୁଗରେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ବୃଦ୍ଧି ଥିଲା। ବ୍ରାହ୍ମଣମାନେ ଆର୍ଯ୍ୟମାନଙ୍କୁ ଜନ୍ମଲାଭ ବିଷୟରେ ପ୍ରଚାର କଲେ। ଦେବରଣ, ଋଷିରଣ, ପିତୃରଣ ନେଇ ମଣିଷ ଜନ୍ମ ଲାଭ କରିଥାଏ, ଏହା ବ୍ରାହ୍ମଣମାନେ ମଣିଷମାନଙ୍କୁ କହିଥିଲେ। ଦେବତାମାନଙ୍କୁ ତୁଷ୍ଟ କରିବା ପାଇଁ ଯଜ୍ଞ କରିବାକୁ ପରାମର୍ଶ ଦେଇଥିଲେ। ପିତୃପୁରୁଷ ଶାନ୍ତ କରିବା ପାଇଁ ଶ୍ରାଦ୍ଧ ଆଦି କରିବାକୁ ବ୍ରାହ୍ମଣମାନେ ଲୋକମାନଙ୍କୁ ପ୍ରବର୍ତ୍ତାଇଥିଲେ। ପରବର୍ତ୍ତୀ ଯୁଗରେ କୁସଂସ୍କାର ପ୍ରଚଳିତ ଥିଲା। ଲୋକମାନେ ଭୂତ, ପ୍ରେତ, ଗୁଣି, ଗାରେଡ଼ି ବିଶ୍ୱାସ କରୁଥିଲେ। ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ପରବର୍ତ୍ତୀ ଯୁଗରେ କାୟ ବିସ୍ତାର ରହିଥିଲା। ଦେଖିବା ଉପସଂହାର। ପରବର୍ତ୍ତୀ ବୈଦିକ ଯୁଗ ଋଗ୍ବୈଦିକ ଯୁଗଠାରୁ ବହୁତ ପରିବର୍ତ୍ତନ ଘଟିଥିଲା। ଘରେ ରହିବା ସ୍ଥାୟୀ ଭାବରେ, ପଶୁପାଳନ, ଚାଷ, ବୟନଶିଳ୍ପ, ବାଣିଜ୍ୟ ବ୍ୟବସାୟ, ଧର୍ମ ସବୁକିଛି ବଦଳି ଯାଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ବ୍ରାହ୍ମଣମାନଙ୍କୁ ଲୋକେ ଅଧିକ ବିଶ୍ୱାସ କରୁଥିଲେ।